ଯା ଯା ସେମାନଙ୍କୁ ଆଉ ଗୋଟେ କଥା ମୁଁ ସେଥିପାଇଁ ପରା ବିନ୍ଦାସରେ ବୁଲୁଛୁ ଏ ପଇସା ଅଲଗା ରଖିଲା ମୋର ଯାହାର ଛୁଆ ଗୋଟେ କାମ ଭାଇ ମୋ କଥା କାହିଁ ଶୁଣେ ଯା ତାହେଲେ ସେମାନଙ୍କୁ ବୁଝ ନହେଲେ କହିବେ ଡାକିଦେଲେ ତୁମେ ଆସ ଜାଣିଛ ଆଜି ଫୁଟାଣିଆଟା ଆଜି ଖାଇଛୁ ନା ରୟାଲ ଟଙ୍କା ତ ମୋତେ ଜୁହାର ସବୁ ଚାଷ ଯାକ ମୁଁ ନେଉଛି ବୁଲେଟ୍ ଠିକ୍ ଅଛି ଭାଇ ମୋବାଇଲ ଭିଡ଼ିଓ ଚାଲିଛି ଏଇଟା କହିଲି ନା ଗୁରୁ କିସ କହୁଛ ଏ ସ୍କୁଲ ଘର ପାଞ୍ଚଟା ଭରବା ହଁ ହଁ କହୁଛୁ କେନ କଣ ଆମର ଏଠି ରାତି କଣ ହେଲା ପକାଇ ବସେଇବା ଘରେ ଖାଇବ ସେଟା ତିରିଶ